ତାଙ୍କର ତ ଏବେ ଇକ୍ମୋ ଟ୍ରିଟମେଣ୍ଟଟା ଚାଲିଛି, ସ୍ୱାସ୍ଥ୍ୟ ଅବସ୍ଥାରେ ସେମିତି କିଛି ସୁଧାର ଆସିନି। ଆପଣ ଯେମିତି ଜାଣିଥିବେ କି ମାତ୍ର 2 ଦିନ ହେଲା ତାଙ୍କର ଇକ୍ମୋ ଟ୍ରିଟମେଣ୍ଟଟା ଚାଲିଛି। ଏବେ ସ୍ୱାସ୍ଥ୍ୟ ଅବସ୍ଥାରେ ଆଗକୁ ଆଉ କିଛି ଦିନ ଗଲା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ କେମିତି ଜଣାପଡ଼ିବ। ଗୋଟେ ମେସେଜ୍ ବୋଲୁଛି ମୋବାଇଲକୁ, ମୋବାଇଲ ଆପଣଙ୍କର ଟାର୍ଗେଟ୍ ଫିଲ୍ଅପ୍ ହେଇଯାଇଛି, ଟଙ୍କା ଆଉ ପଠାଇବାର ଆବଶ୍ୟକ। ଏ ଘଟଣାର କେତେ ସତ୍ୟତା ଅଛି? ନା ନା, ଏଇଟା ଆକ୍ଚୁଆଲି ଭୁଲରେ ଇଏ ହେଇଛି, ଭୁଲରେ କାହାର କେଉଁଠି ବି ଯାହା ବି ହଉ ଭୁଲରେ ହେଇଛି, ଏଇଟା କିଛି ସତ୍ୟତା ନୁହେଁ। ଆମର ଏବେ ଆପଣମାନେ ଯେତିକି ସହଯୋଗର ସହାୟତାର ହାତ ବଢ଼େଇଥିଲେ ସେଇ ସହାୟତା ରାଶିରେ ଅଭିଷେକ ଏୟାର ଆମ୍ବୁଲାନ୍ସରେ ଯାଇକି କୋଲକାତାରେ ଏବେ ଟ୍ରିଟମେଣ୍ଟ ହେଉଛନ୍ତି। ଆପଣମାନେ ଯେତିକି ବଢ଼େଇଛନ୍ତି ସହଯୋଗ ସହାୟତାର ରାଶି, ଏବେ ସେଇଟା ଆମେ ଚିକିତ୍ସା ଏବେ କରିପାରିବୁ। ଯଦି ଆମର ଅଧିକା ସହାୟତା ରାଶି ଦରକାର ହେଲା, ନିହାତି ମୁଁ ଆପଣମାନଙ୍କର ସହାୟତା ଲୋଡ଼ିବି। ବାସ୍ ଆପଣମାନେ ଏବେ ପ୍ରାର୍ଥନା କରନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କି ଅଭିଷେକ ନିଶ୍ଚିତ ଭଲ ହେଇକି ତାଙ୍କ ଘରକୁ ଫେରି ଆସନ୍ତୁ, ଆପଣମାନଙ୍କ ପାଖକୁ ଫେରି ଆସନ୍ତୁ। ମୁଁ ଏ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ସମସ୍ତ ଧନ୍ୟବାଦ ଜଣାଇବି। ଓଡ଼ିଶାର ରାଜ୍ୟବାସୀ, ରାଜ୍ୟ ବାହାରେ ଥିବା ଓଡ଼ିଆ ଭାଇ ଭଉଣୀମାନେ ବହୁତ ମୋତେ ସାହାଯ୍ୟ କରିଛନ୍ତି। ଏବେ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରିବି କି ଆପଣମାନେ ପ୍ରାର୍ଥନା କରନ୍ତୁ ଜଲ୍ଦି ଭଲ ହେଇକି ଅଭିଷେକ ଘରକୁ ଆସନ୍ତୁ। କେତେ ଦିନ ଚିକିତ୍ସା ହେବ ସେଇଟା ମୁଁ କିଛି ଏବେ କହିପାରିବିନି। କେତେ ଟଙ୍କା ଏବେ ତ ଆପଣମାନେ ଯେତିକି ଦେଇଛନ୍ତି ସେତିକିରେ ଏବେ ବହୁତ ଭଲ ଟ୍ରିଟମେଣ୍ଟ ତାଙ୍କର ହେଉଛି। ଆମକୁ ଯଦି ଦରକାର ହେବ ଆପଣଙ୍କ ସହାୟତା ନିଶ୍ଚିତ ମୁଁ ମାଗିବି, କାରଣ ଆପଣଙ୍କ ସହାୟତାରେ ହିଁ ଅଭିଷେକ ଏୟାର ଆମ୍ବୁଲାନ୍ସରେ ଯାଇକି କୋଲକାତାରେ ପହଞ୍ଚିକି ତାଙ୍କର ଟ୍ରିଟମେଣ୍ଟ କରିପାରୁଛନ୍ତି।